ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ବିଷୟରେ କିଛି ରହସ୍ୟ ପ୍ରଶ୍ନ ଦେଖିବା। ଚ୍ୟାନେଲରେ ନୂଆ ହୋଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ପ୍ରଶ୍ନ ହେଉଛି, ମହାପ୍ରଭୁଙ୍କ ମୂର୍ତ୍ତିଗୁଡ଼ିକ କାହିଁକି ହାତ ପାଦ ନଥାଇ ଅଧାଗଢ଼ା ରୂପରେ ପୂଜା ପାଉଛନ୍ତି? ଅପସନ୍ ଏ, କାଠ ଅଭାବ ଯୋଗୁଁ। ଅପସନ୍ ବି, ରାଜା ଇନ୍ଦ୍ରଦ୍ୟୁମ୍ନ କବାଟ ଖୋଲିଦେବାରୁ କାରିଗର ଅନ୍ତର୍ଦ୍ଧାନ ହୋଇଗଲେ। ଅପସନ୍ ସି, ଏହା ଏକ ପୁରାଣ କଳା ଅଟେ। ଅପସନ୍ ଡି, ପ୍ରଭୁଙ୍କର ଏହିପରି ଆଦେଶ ଥିଲା। ପ୍ରତିଟି କ୍ୱେଶ୍ଚନ୍ ପାଇଁ 5 ସେକେଣ୍ଡ ରହିଛି। ଏହି 5 ସେକେଣ୍ଡ ମଧ୍ୟରେ ସଠିକ୍ ଉତ୍ତରଟି କ'ଣ ହେବ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସଠିକ୍ ଉତ୍ତରଟି ହେଉଛି, ରାଜା ଇନ୍ଦ୍ରଦ୍ୟୁମ୍ନ କବାଟ ଖୋଲିଦେବାରୁ କାରିଗର ଅନ୍ତର୍ଦ୍ଧାନ ହୋଇଗଲେ। ନେକ୍ସଟ ପ୍ରଶ୍ନଟି ହେଉଛି, ନବକଳେବର ସମୟରେ ପୁରୁଣା ମୂର୍ତ୍ତିରୁ ନୂଆ ମୂର୍ତ୍ତିକୁ ସ୍ଥାନାନ୍ତର କରାଯାଉଥିବା ରହସ୍ୟମୟ ପଦାର୍ଥର ନାମ କ'ଣ? ଅପସନ୍ ଏ, ସ୍ୱର୍ଣ୍ଣ ପଦାର୍ଥ। ଅପସନ୍ ବି, ବ୍ରହ୍ମ ପଦାର୍ଥ। ଅପସନ୍ ସି, ବିଷ୍ଣୁ ଚକ୍ର। ଅପସନ୍ ଡି, ଦିବ୍ୟ ଜ୍ୟୋତି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବ୍ରହ୍ମ ପଦାର୍ଥ। ନେକ୍ସଟ ପ୍ରଶ୍ନ ହେଉଛି, ଜଗନ୍ନାଥ ମନ୍ଦିର ଚୂଡ଼ାରେ ଥିବା ପତାକା କେଉଁ ଦିଗରେ ଉଡ଼ିଥାଏ? ଅପସନ୍ ଏ, ପବନ ବହୁଥିବା ଦିଗରେ। ଅପସନ୍ ବି, ପବନର ଓଲଟା ଦିଗରେ। ଅପସନ୍ ସି, କେବଳ ପୂର୍ବ ଦିଗରେ। ଅପସନ୍ ଡି, ସବୁବେଳେ ସ୍ଥିର ରହେ। ଉତ୍ତରଟି ହେଉଛି ଅପସନ୍ ବି, ପବନର ଓଲଟା ଦିଗରେ। ପ୍ରଭୁ ଜଗନ୍ନାଥଙ୍କ ନବକଳେବର ଉତ୍ସବ ସାଧାରଣତଃ କେତେ ବର୍ଷରେ ଥରେ ଅନୁଷ୍ଠିତ ହୁଏ? ଅପସନ୍ ଏ, 12ରୁ 19 ବର୍ଷରେ। ଅପସନ୍ ବି, 5 ବର୍ଷରେ। ଅପସନ୍ ସି, 8 ବର୍ଷରେ। ଅପସନ୍ ଡି, 25 ବର୍ଷରେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 12ରୁ 19 ବର୍ଷରେ। ଯେଉଁ ବର୍ଷ ଯୋଡ଼ା ଆଷାଢ଼ ମାସ ପଡ଼େ, ସେହି ବର୍ଷ ନବକଳେବର ହୁଏ। ନେକ୍ସଟ ପ୍ରଶ୍ନ ହେଉଛି, ମହାପ୍ରସାଦ ପ୍ରସ୍ତୁତ କରୁଥିବା ରୋଷେଇ ଘରଟି ବିଶ୍ୱର କେଉଁ ମାନ୍ୟତା ପାଇଛି? ଅପସନ୍ ଏ, ସବୁଠାରୁ ପୁରୁଣା ରୋଷେଇ ଘର। ଅପସନ୍ ବି, ଏଥିରୁ କୌଣସି ନୁହେଁ। ସବୁଠାରୁ ସୁନ୍ଦର ରୋଷେଇ ଘର। ଅପସନ୍ ଡି, ବିଶ୍ୱର ସବୁଠାରୁ ବଡ଼ ରୋଷେଇ ଘର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବିଶ୍ୱର ସବୁଠାରୁ ବଡ଼ ରୋଷେଇ ଘର। ନେକ୍ସଟ ପ୍ରଶ୍ନ ହେଉଛି, ଜଗନ୍ନାଥ ମନ୍ଦିର ଭିତରେ ଥିବା ବିଶ୍ୱର ସବୁଠାରୁ ବଡ଼ ବଜାରର ନାମ କ'ଣ? ଅପସନ୍ ଏ, ବଡ଼ ବଜାର। ଅପସନ୍ ବି, ଆନନ୍ଦ ବଜାର। ଅପସନ୍ ସି, ଲକ୍ଷ୍ମୀ ବଜାର। ଅପସନ୍ ଡି, ମହାପ୍ରସାଦ ବଜାର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆନନ୍ଦ ବଜାର। ଏଠାରେ ହଜାର ହଜାର ଭକ୍ତ ଏକାଠି ବସି ମହାପ୍ରସାଦ ସେବନ କରନ୍ତି। 7 ନମ୍ବର କ୍ୱେଶ୍ଚନଟି ହେଉଛି, ମହାପ୍ରଭୁଙ୍କ ମନ୍ଦିର ଭିତରେ ଥିବା ପ୍ରସିଦ୍ଧ କଳ୍ପବଟ ବା ବରଗଛର ବିଶେଷତ୍ୱ କ'ଣ? ଅପସନ୍ ଏ, ଏହା ଏକ ବାଞ୍ଛା ପୂର୍ଣ୍ଣକାରୀ ବୃକ୍ଷ। ଅପସନ୍ ବି, ଏହା ସବୁଠାରୁ ଉଚ୍ଚ ଗଛ। ଅପସନ୍ ସି, ଏହା କେବେ ପତ୍ର ଝଡ଼ା ଦିଏ ନାହିଁ। ଅପସନ୍ ଡି, ଏହାର କୌଣସି ଚେର ନାହିଁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଏହା ଏକ ବାଞ୍ଛା ପୂର୍ଣ୍ଣକାରୀ ବୃକ୍ଷ। ଏହାକୁ କଳ୍ପବୃକ୍ଷ ମଧ୍ୟ କୁହାଯାଏ। 8 ନମ୍ବର ପ୍ରଶ୍ନଟି ହେଉଛି, ଦିନର ଯେକୌଣସି ସମୟରେ ମନ୍ଦିରର କେଉଁ ଅଂଶର ଛାଇ ଭୂମି ଉପରେ ପଡ଼େ ନାହିଁ? ଅପସନ୍ ଏ, ମୁଖ୍ୟ ଗମ୍ବୁଜ। ଅପସନ୍ ବି, ଅରୁଣ ସ୍ତମ୍ଭ। ଅପସନ୍ ସି, ସିଂହଦ୍ୱାର। ଅପସନ୍ ଡି, 22 ପାହାଚ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମୁଖ୍ୟ ଗମ୍ବୁଜ। 9 ନମ୍ବର କ୍ୱେଶ୍ଚନଟି ହେଉଛି, ଯଦି କୌଣସି ଗୋଟିଏ ଦିନ ମନ୍ଦିରର ବାନା ପରିବର୍ତ୍ତନ ନ ହୁଏ, ତେବେ ମାନ୍ୟତା ଅନୁଯାୟୀ ମନ୍ଦିର କେତେ ବର୍ଷ ବନ୍ଦ ରହିବ? ଅପସନ୍ ଏ, 5 ବର୍ଷ। ଅପସନ୍ ବି, 12 ବର୍ଷ। ଅପସନ୍ ସି, 18 ବର୍ଷ। ଅପସନ୍ ଡି, 24 ବର୍ଷ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 18 ବର୍ଷ। 10 ନମ୍ବର କ୍ୱେଶ୍ଚନଟି ହେଉଛି, ଜଗନ୍ନାଥ ମନ୍ଦିରର ମହାପ୍ରସାଦ ବିଷୟରେ କେଉଁ କଥାଟି ସତ୍ୟ? ଅପସନ୍ ଏ, ଏହା ଖୁବ୍ ଶୀଘ୍ର ନଷ୍ଟ ହୋଇଯାଏ। ଅପସନ୍ ବି, ଏହା କେବେ ହେଲେ ବଳକା ପଡ଼େ ନାହିଁ କି କମ୍ ହୁଏ ନାହିଁ। ଅପସନ୍ ସି, ଏହାକୁ କେବଳ ନିର୍ଦ୍ଦିଷ୍ଟ ଜାତିର ଲୋକ ଖାଇପାରିବେ। ଅପସନ୍ ଡି, ଏହାର ସ୍ୱାଦ ପ୍ରତିଦିନ ବଦଳିଥାଏ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଏହା କେବେ ହେଲେ ବଳକା ପଡ଼େ ନାହିଁ କି କମ୍ ହୁଏ ନାହିଁ। ଏହି 10ଟି କ୍ୱେଶ୍ଚନ୍ ମଧ୍ୟରୁ ଆପଣଙ୍କର କେତୋଟି କ୍ୱେଶ୍ଚନ୍ ସଠିକ୍ ହୋଇଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।